ତ କୃତଜ୍ଞତା ନିଶ୍ଚିତ ଭାବରେ ଜଣେଇବି ମୋ ତରଫରୁ, ଜଳେଶ୍ୱରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ। ମୋତେ ଏଭଳି ଏକ ସୁଯୋଗ ଦେଇଛନ୍ତି ଲୋକଙ୍କ ସେବା କରିବା ପାଇଁ, ନିର୍ବାଚନରେ ଲଢ଼ିବା ପାଇଁ। ଏବଂ ମୋର ବିଶ୍ୱାସ ଅଛି, ଜଳେଶ୍ୱର ଜନସାଧାରଣ କ୍ରମାଗତ ଭାବରେ ମୋତେ ସମର୍ଥନ ଦେଇ ଆସିଛନ୍ତି ଆଉ ଏଥର ବି ମଧ୍ୟ ବହୁ ଭୋଟରେ ମୋତେ ସମର୍ଥନ ଦେବେ, ଜିତେଇବେ ଏବଂ ସେବା କରିବାକୁ ସୁଯୋଗ ଦେବେ। ଜଳେଶ୍ୱରବାସୀଙ୍କ ପାଇଁ ଆପଣ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ବର୍ତ୍ତମାନ ଜଳେଶ୍ୱରବାସୀଙ୍କୁ? କ'ଣ ଜଳେଶ୍ୱରବାସୀଙ୍କ ପାଖରେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ବା ଖସଡ଼ା ବା ଇସ୍ତାହାର ମୋର ସେମିତି ନିର୍ଦ୍ଦିଷ୍ଟ ନାହିଁ କିଛି, କିନ୍ତୁ ଜଳେଶ୍ୱରବାସୀ ଭଲ ଭାବେ ଜାଣିଛନ୍ତି ମୋର କାର୍ଯ୍ୟକଳାପ, ରାଜନୈତିକ ସମ୍ପର୍କ, ଲୋକଙ୍କ ସାଙ୍ଗରେ ସମ୍ପର୍କ ଆଉ ସମ୍ପର୍କର ସେତୁ କେତେ ଦୂର ମୋର ନିର୍ମାଣ ହେଇଛି, ସେ କଥା ତାଙ୍କ ମନ ଭିତରେ ଅଛି। ତେବେ ଏତିକି କହିପାରେ, ମୁଁ 1984ରୁ ଆଜି ପର୍ଯ୍ୟନ୍ତ 40 ବର୍ଷ ଲୋକଙ୍କ ସହ ସମ୍ପର୍କ ରଖିଛି। 1984ରେ ମୁଁ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଥିଲି ଏବଂ କ୍ରମାଗତ ଭାବରେ ନିର୍ବାଚନ ଲଢ଼ିଛି। ଉତ୍ଥାନ ପତନ ଭିତରେ ଲୋକଙ୍କ ସେବାରେ ଅଛି, କାର୍ଯ୍ୟ କରି ଚାଲିଛି। 40 ବର୍ଷ ମୁଁ ଲୋକଙ୍କ ସେବାରେ ଅତିବାହିତ କରିଦେଇଛି। ତ ଆଜି 2024, ତେଣୁ ଏଇ ଯେଉଁ ନିର୍ବାଚନ ଆମ ପାଖରେ ଆସିଛି, ଏ ନିର୍ବାଚନରେ ମୋର ଗୋଟିଏ କଥା ରହୁଛି ଯେ ଜନସାଧାରଣଙ୍କର ସାଥିରେ ମୋର ଗୋଟେ ମମତାର ବନ୍ଧନ ସୃଷ୍ଟି ହେଇଛି। ମମତାର ରଜୁ ଡୋରିରେ ସମ୍ପର୍କ ବାନ୍ଧିକି ରଖିଛି, ରଖିବି ଆଉ ଆସନ୍ତା ଥରକୁ ପୁଣି କାର୍ଯ୍ୟରେ ଲାଗିବି ସେମାନଙ୍କ ପାଇଁ। ତେଣୁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କଥା ଆଜି କିଛି କହିହେବ ନାହିଁ ଯେ କ'ଣ କଲେ ଜନସାଧାରଣ, ଜନସାଧାରଣ ଆହୁରି ଅଧିକ ଆଶୀର୍ବାଦ କରିବେ। ସେସବୁ କାମ ସମୟ କହିବ କେମିତି ଲୋକଙ୍କ ପାଇଁ କାର୍ଯ୍ୟ କରାଯିବ। ମାନ୍ୟବର ବିଧାୟକ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମହୋଦୟ, ଯାହାଙ୍କ ନେତୃତ୍ୱରେ ଆମ ଜଳେଶ୍ୱର, ଆମ ରାଇବଣିଆ ମଣ୍ଡଳୀ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ତଥା ଆମ ନିଜ ପଞ୍ଚାୟତ କଥା ମୁଁ କହିବି, ଡିପିପୁର ପଞ୍ଚାୟତରେ 150 କୋଟି ଟଙ୍କାର ପୁଲ ଏବେ କାର୍ଯ୍ୟ ଚାଲିଅଛି, ଏନ୍ ଏମ୍ ସେଣ୍ଟର କାମ ଚାଲୁଅଛି, ଆର୍ I office କାମ ଚାଲୁଅଛି ଏବଂ ଏମିତି ବହୁତ ସାରା ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ହେବ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଏଇ ପ୍ରଗତିରେ ସାମିଲ ହୁଅନ୍ତୁ, ଶଙ୍ଖନାଦ କରନ୍ତୁ, ସାରଙ୍କ ପ୍ରତି ଭଲ ପାଇବା ଦେଖାନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଆଉ ସେମିତି ଆମ ଜଳେଶ୍ୱର ପ୍ରଗତି ପ୍ରଗତି ପ୍ରଗତିରେ ଆଗେଇ ଚାଲିଥାଉ। ସାର୍ ପୁଣି ଥରେ ଜିତନ୍ତୁ, ଆମ ଜଳେଶ୍ୱରର ଟେକ ଭୁବନେଶ୍ୱର, ଓଡ଼ିଶା, ଓଡ଼ିଶା ବାହାରେ ରଖନ୍ତୁ। ସାର୍ ପୁଣି ଥରେ ମନ୍ତ୍ରୀ ହୁଅନ୍ତୁ, ଏତିକି ଆମେ ଜଳେଶ୍ୱରବାସୀ ଚାହିଁ ରହିଛୁ। ପୁଣି ଥରେ କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ଆମ ସାରଙ୍କୁ ମନ୍ତ୍ରୀ ପଦ ଦେଇଥିଲେ, ଆମ ଜଳେଶ୍ୱରର ଟେକ ଭୁବନେଶ୍ୱରରେ ରଖିଥିଲେ, ଆମ ଜଳେଶ୍ୱରବାସୀଙ୍କୁ ଚାରିଆଡ଼େ ସୁପରିଚିତ କରାଇଥିଲେ। ତେଣୁ ସମସ୍ତଙ୍କୁ ଏତିକି ଅନୁରୋଧ, ସାର୍ ବହୁତ ମିଷ୍ଟଭାଷୀ, ବହୁତ ଭଲ ମଣିଷ, ଆଉ ଆମେ ତାଙ୍କୁ ଆଉ ଥରେ ପୁଣି ଆମର ସେବା କରିବାର ସୁଯୋଗ ଦେବା। ଆମେ ତାଙ୍କ ସାଙ୍ଗରେ ଛିଡ଼ା ହେବା, ଆମେ ତାଙ୍କ ସାଙ୍ଗରେ ଲଢ଼ିବା ଏବଂ ଜିତିବା ଏବଂ ବହୁତ ବଡ଼ ବ୍ୟବଧାନରେ ଜିତିବା, ଯେମିତି ଆମ ବିରୋଧୀ ଆମ ଆଖପାଖରେ ବି ଛିଡ଼ା ହେଇପାରିବେନି। ସମସ୍ତଙ୍କୁ ଜବାବ ଦେବା, ଜବାବ ଭୋଟ ମାଧ୍ୟମରେ ଦେବା। ସେହି କାର୍ଯ୍ୟକୁ ଆମେ ଆଗେଇ ନେବା ଏବଂ ଏଥର ପୁଣି ନୂଆ ସ୍ଲୋଗାନ ଯୋଡ଼ି ଶଙ୍ଖରେ ଆମେ ଭୋଟ ଦେବା। ଗୋଟିଏ ଶଙ୍ଖ ଆମ ପ୍ରିୟ ବିଧାୟକ ଅଶ୍ୱିନୀ ସାରଙ୍କ ପାଇଁ, ଆଉ ଗୋଟିଏ ଶଙ୍ଖ ଆମର ଲେଖାଶ୍ରୀ ସାମନ୍ତ ସିଂହାର ପାଇଁ, ଯିଏକି ଆମର ଲୋକସଭା ପ୍ରାର୍ଥୀ ଅଛନ୍ତି। ତେଣୁ ଏମିତି ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଏମିତି ଆପଣଙ୍କୁ ପ୍ରଗତି ପଥରେ ଆଗେଇ ନେବୁ, ସମସ୍ତେ ମିଶି କାମ କରିବୁ ଏବଂ ଜଳେଶ୍ୱର ବାଲେଶ୍ୱର ଟେକ ରଖିବୁ। ସାରା ଓଡ଼ିଶାରେ, ସାରା ଇଣ୍ଡିଆରେ ଆପଣଙ୍କ ସହିତ ସବୁବେଳେ ଥିଲୁ, ଅଛୁ ଏବଂ ରହିବୁ।